ସାଙ୍ଗମାନେ, ଆଜି ମୁଁ ତୁମକୁ ତୁଳସୀ ଚଉରାର ପୂଜା ବିଧି ଓ ନିୟମ ବିଷୟରେ କହିବି। ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛ ସବୁବେଳେ ଉତ୍ତର ଦିଗ କିମ୍ବା ଉତ୍ତର ପୂର୍ବ କୋଣରେ ଲଗାଇବା ଆବଶ୍ୟକ। ମନେ ରଖିବେ, ତୁଳସୀ ଗଛକୁ କେବେ ହେଲେ ଦକ୍ଷିଣ ଦିଗରେ ଲଗାଇବେ ନାହିଁ। ଏହି ସ୍ଥାନଟି ପିତୃଲୋକଙ୍କର ସ୍ଥାନ ହୋଇଥାଏ। ତେଣୁ ଏହି ସ୍ଥାନରେ ତୁଳସୀ ଗଛ ରହିଲେ ଆର୍ଥିକ ସ୍ତରରେ ବହୁତ କ୍ଷତି ହୋଇଥାଏ। ତୁଳସୀ ଗଛର ଚତୁଃପାର୍ଶ୍ୱ ସବୁବେଳେ ପରିଷ୍କାର ଓ ପରିଚ୍ଛନ୍ନ ରଖିବେ। ମନେ ରଖିବେ ସାଙ୍ଗମାନେ, ତୁଳସୀକୁ କେବେ ହେଲେ ପ୍ଲାଷ୍ଟିକ ପାତ୍ରରେ ଲଗାଇବେ ନାହିଁ। ସବୁବେଳେ ମାଟି ପାତ୍ରରେ ତୁଳସୀ ଗଛକୁ ଲଗାଇବେ। ତୁଳସୀ ପତ୍ରକୁ ରାତ୍ର ସମୟରେ ଅମାବାସ୍ୟା, ପୂର୍ଣ୍ଣମୀ, ସଂକ୍ରାନ୍ତି ଓ ଏକାଦଶୀରେ ଛିଣ୍ଡାଇବାକୁ ନିଷେଧ କରାଯାଇଛି। ତୁଳସୀରେ ଜଳ ଦେବା ସମୟରେ ଆମେ କ୍ଷୀରର ମଧ୍ୟ ବ୍ୟବହାର କରିପାରିବା। ବିଶ୍ୱାସ ଅଛି, ଯଦି ଆମେ ତୁଳସୀରେ କ୍ଷୀର ଦେଇଥାଉ ତେବେ ଏହା ଆମର ଦୁର୍ଭାଗ୍ୟକୁ ଦୂର କରିଥାଏ। ଆଉ ଗୋଟେ କଥା ମନେ ରଖିବେ, ସବୁବେଳେ ପ୍ରଥମେ ସୂର୍ଯ୍ୟଙ୍କୁ ଜଳ ତର୍ପଣ କରିବେ, ତାପରେ ତୁଳସୀରେ ଜଳ ଦେବେ। ତୁଳସୀରେ ଜଳ ଦେବା ସମୟରେ ଏହି ମନ୍ତ୍ରଟି ପାଠ କରିପାରିବେ। ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟବର୍ଦ୍ଧିନୀ ଆଦି ବ୍ୟାଧି ହରାନି ତମ୍ ତୁଳସୀ ତ୍ୱଂ ନମୋସ୍ତୁତେ। ଯଦି ତୁଳସୀ ଚାରିପଟେ ପ୍ରଦକ୍ଷିଣ କରିବାକୁ ଚାହାନ୍ତି ତେବେ 3 ଥର ପ୍ରଦକ୍ଷିଣ କରିପାରିବେ। ସାଙ୍ଗମାନେ, ତୁଳସୀ ପତ୍ରକୁ ନଖରେ ଛିଣ୍ଡାଉଛନ୍ତି କି? ସେଇ ଭୁଲ ଜମା କରନ୍ତୁନି। ତୁଳସୀ ପତ୍ର ଛିଣ୍ଡାଇବା ସମୟରେ ଆଙ୍ଗୁଠିର ବ୍ୟବହାର କରନ୍ତୁ। ଶେଷରେ ଆଉ ଗୋଟିଏ କଥା ଜଣାଇବାକୁ ଚାହିଁବି, ତୁଳସୀକୁ କେବେ ହେଲେ ଦାନ୍ତରେ ଚୋବେଇ ଖାଇବେ ନାହିଁ। ସବୁବେଳେ ଏହାକୁ ଜଳ ସହ ସେବନ କରିବେ, ଅର୍ଥାତ୍ ଜଳରେ ପାଇବେ।